ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତିଆରି କରିବା କଦଳୀ ମଞ୍ଜାର ବଡ଼ା। ପ୍ରଥମ ଥର ପାଇଁ ତିଆରି କରିଲି, ହେଲେ ବହୁତ ଟେଷ୍ଟି ହୋଇଥିଲା। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ମଞ୍ଜା ବଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମଞ୍ଜାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଟିକିଏ 50% ସିଝେଇ ଆଣିବା। 50% ସିଝିଗଲା ପରେ ଛାଣି ନେବା। ତାକୁ ଥଣ୍ଡା କରି ଏମିତି ଟିକିଏ ଛେଞ୍ଚି ନେବା। ସେଥିରେ ମସଲା ସବୁ ଆଡ଼୍ କରିବା: ଅଦା ଲଙ୍କାର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମେଥି ପତ୍ର, ବେସନ, ଲୁଣ, ଚିନି, ଜିରା ଆଉ କିଛି ନଡ଼ିଆ କୁରା ଦେଇ ଗୋଳେଇ ନେବା। ତାପରେ କଢ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଏମିତି ଚେପ୍ଟା ଚେପ୍ଟା କରି ଛାଣି ନେବା। ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ମଞ୍ଜା ବଡ଼ା। ମୋର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।